ଆଉ ପିଠାଟା ହୁଏ ତାଠୁ ବହୁତ ଇଣ୍ଟରେଷ୍ଟିଂ ଆଉ ଟେଷ୍ଟି ମଧ୍ୟ, କାହିଁକିନା ଚୁନାରେ ହୁଏ, ପାଣିରେ ପିଠାଟାକୁ ଛଣା ହୁଏ। ଟିକେ ଏଇଭଳିଆ ହାତରେ କରାହେଇକି ଏଇଭଳିଆ ଏକ ପାଣିରେ ପଡ଼ୁଛି, ଏଇଭଳିଆ ଛଣା ହେଇ ତାକୁ ଦେଖ ଏଇଭଳିଆ ଅଛି ଏଇଠି ହେଲା। ମୁଁ ଗୋଟେ ଟ୍ରାଏ କରି ଦେଖନ୍ତୁ, ସୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ଆଜି ବର୍ତ୍ତମାନ ଟାଇମ୍ ହେଇଗଲା 6:22, ଆଉ ଆଜିର ଡେଟ୍ ହେଉଛି ମୁଁ ଆପଣଙ୍କୁ କହି ନେଉଛି 18/3/2022। ଆଉ ଆଜି ପର୍ବ ହେଉଛି କହିଲାନି ଦୋଳ ପୂର୍ଣ୍ଣିମା। ତ ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ସକାଳୁ ଉଠିଯାଇଛି, ତ ବର୍ତ୍ତମାନ ଟିକେ ଚା ମାରିଦେଉଛି ମୁଁ। ତ ଆଜି ଯେହେତୁ ଦୋଳ ପୂର୍ଣ୍ଣିମା, ମୁଁ ଆର ବର୍ଷ ମଧ୍ୟ ଏଇ ଟାଇମ୍ରେ ଭିଡ଼ିଓ କରିଥିଲି। ଆମର ଠାକୁରଙ୍କ ପାଖରେ ଯାତ୍ରା ଫାତ୍ରା ହୁଏ, ମାନେ ଯାତ୍ରା କ'ଣ, ବହୁତ ଲୋକ ଆସନ୍ତି, ଯାଉ ହୁଏ ଠାକୁରଙ୍କ ପାଖରେ, ଯେଉଁଟା ଆଗରୁ ରୀତି ଅଛି। ବହୁତ ଲୋକ ଆସନ୍ତି, ଅଳ୍ପ ଲୋକ ଆସୁଛନ୍ତି, ଦେଖେଇବି ସେଇଟା ଆପଣମାନଙ୍କୁ। ଆଉ ଦେଖିବା ଆଜି ଦିନଟା କେମିତି କଟୁଛି। ଆଉ ଏବେ ଆପଣଙ୍କୁ ଟିକେ ବାହାରକୁ ଯାଇ ଦେଖେଇବି, ଦେଖିବି ବହୁତ ଆଜି ପୁରା ଅଲଗା ପ୍ରକାର କୁହୁଡ଼ି ହେଇଛି, ଦେଖିବା କେମିତି କ'ଣ। ଭାଇ ଓ ଭାଇ ସାହା, ଆଜି ଟିକିଏ ଦେଖନ୍ତୁ କୁହୁଡ଼ି ହେଇଛି ଆପଣମାନଙ୍କୁ, ଦେଖନ୍ତୁ ଦେଖନ୍ତୁ ଚାରିଆଡ଼େ ପିଲାମାନେ ଖେଳୁଛନ୍ତି। ଆଉ ଏଇଟା ଗୋଟେ ସକାଳ ଗାଁର ନଜାରା, ଆଉ ସବୁଠୁ ମସ୍ତ ଲାଗେ ଏଇ ନଜାରାଟା, କାହିଁକି ନା ଟିକିଏ ହାଲକା ହାଲକା ଥଣ୍ଡା ହେଇଥିବ, ପିଲାମାନେ ଖେଳୁଥିବେ, ପକ୍ଷୀ ରାବୁଥିବେ। ତ ଆମେ ଏବେ ଉପରେ ଆସି ବସିଗଲୁ, ଏବେ ଆମେ ଯିବା ତଳକୁ କେଉଁଠିକି, ସେ ଯେଉଁ ଆପଣ ଦେଖନ୍ତୁ ସେଇଠି ଯେଉଁ ମୁଁ ଦେଖାଉଛି, ସେ ଯେଉଁ ଠାକୁର ମନ୍ଦିର ଦେଖୁନା, ସେଇଠି କୟାଁ ଗଛ ଅଛି ଗୋଟେଟା, ସେଇଠି ଲାଇଟ୍ ଜଳୁଛି, ସେଇଠିକି ଆମେ ଯିବା ଠାକୁର ମନ୍ଦିର। ସେଇଠି କ'ଣ ହୁଏ ନା, ଆମର ଯେଉଁ ଯାଉ ହୁଏ, ସେଥିପାଇଁ ଆମେ ଚୁଲି ଖୋଳିବା, ବୁଝିପାରୁଛ। ତ ଏବେ ତ ମାନେ ସେତେ ଲୋକ ଆଉ ଆସୁନାହାନ୍ତି, ପରମ୍ପରା କମିଗଲାଣି। ହେଲେ ମୋ ସ୍କୁଲ୍ ଟାଇମ୍ କଥା କହିଲେ ମୁଁ କହିବି, ଯେତେବେଳେ ପଞ୍ଚମ ଷଷ୍ଠ ପଢ଼ୁଥିଲି ସପ୍ତମ, ଆଜିକୁ ଦଶ ବର୍ଷ ତଳର କଥା କହିବି। ତ ସେତେବେଳେ ଏତେ ଲୋକ ଆସନ୍ତି ସକାଳୁ ସକାଳୁ, ମୁଁ ମନେ ଅଛି ଆମେ ଯାଇକି ଚୁଲି ଖୋଳିଦେଉ, ନହେଲେ ଜାଗା ମିଳିବନି ଠାକୁରଙ୍କ ପାଖରେ ଛାଇରେ, ହେଲା। ଆଉ କିଛି ଲୋକ ଚୁଲି ମାନେ ଜାଗା ମିଳେନି, ଯିଏ ମାଟି ଫେଟାଣି ଥୋଇକି ସେ ସାଇଡ଼୍ରେ କରନ୍ତି, ହେଲା। ତ ଏବେ ସେତେ ଲୋକ ଆସୁନାହାନ୍ତି, ଫିର୍ ବି ଯିବା ଗୋଟେ ଚୁଲି ଖୋଳିଦେବା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କହିବି, ସେଠି ଯେଉଁ ଆମର ଯାଉଟା ହୁଏ, ଚୁନା ଗୁଡ଼ ପଡ଼ିକି ନଡ଼ିଆ ପଡ଼ିକି ପୁରା ବଢ଼ିଆ ଲାଗେ, ବର୍ଷକେ ଥରେ ହୁଏ ଯାଉଟା। ଆଉ ଯେଉଁ ପିଠାଟା ହୁଏ ତାଠୁ ବହୁତ ଇଣ୍ଟରେଷ୍ଟିଂ ଆଉ ଟେଷ୍ଟି ମଧ୍ୟ, କାହିଁକିନା ଚୁନାରେ ହୁଏ, ପାଣିରେ ପିଠାଟା ହୁଏ, ତ ସେଇଟା ଆହୁରି ଇଣ୍ଟରେଷ୍ଟିଂ। ତ କେମିତି ହବ ସେଇଟା ଆପଣଙ୍କୁ ଦେଖେଇବି। ତ ଏବେ ଯେଉଁ ତଳକୁ ଯିବା, ଆର ବର୍ଷ ସିଦ୍ଧରୁ ନେଇଯାଇଥିଲି ଚୁଲି ଖୋଳିବାକୁ, ଦେଖିବା ତଳକୁ ଯିବା କିଏ ଥିବ, ତାକୁ ନେଇଯିବା ଗୋଟେ ଶାବଳ ଛୋଟ ନେଇଯିବା ଚୁଲି ଖୋଳିବା। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ଚୁଲି ଖୋଳିବା ପାଇଁ, ଚୁଲି ଖୋଳା କାର୍ଯ୍ୟକ୍ରମ ହେଇଗଲା ସବୁଥର ଭଳିଆ, ତୋର ସିଦ୍ଧର ଏପଟେ ଗେଟ୍ ହେରିକା ବାଉଁଶ ଗୋଟେ ବାନ୍ଧୁଛନ୍ତି ନେଇକି। A few moments later. ତ ବର୍ତ୍ତମାନ ଚୁଲି ଖୋଳା ଶେଷ ହୋଇଗଲା, ମୁଁ ଟିକେ ବସିଛି, ରେଷ୍ଟ ନେଇଛି, ମୁଁ ଆପଣଙ୍କୁ ଦେଖାଉଛି ଚୁଲିଟା କେମିତି ହେଇଛି, ଦେଖନ୍ତୁ। ତ ଦେଖନ୍ତୁ ଏଇଟା ଚୁଲି ଖୋଳା ରେଡ଼ି ହେଇଗଲା ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଠାକୁରଙ୍କ ମନ୍ଦିର। ଆଉ ମୁଁ ଚୁଲି ଖୋଳିକି ଆସିଲି ହେରି ଏବେ। ତ ଦେଖନ୍ତୁ କୁହୁଡ଼ା ଭାଇ ବିଳକୁଳ ଏବେ ବହୁତ ଜୋର ମାଡ଼ି ଆସୁଛି, ଆଉ ଏଇଠି ଆମର ମାସେ ପରେ ଯାତ୍ରା ହେବ, ମୁଁ ଆପଣଙ୍କୁ ସେଇଟା ଦେଖେଇବି, ପଣା ସଂକ୍ରାନ୍ତି ଝାମୁ ହେବ ଏଇଠି। ତ ଦେଖନ୍ତୁ କୁହୁଡ଼ା ବହୁତ ଜୋରରେ ଭାଇ ମାନେ ମାଡ଼ି ଆସୁଛି, ବିଶ୍ୱାସ କରିବିନି ଆପଣମାନେ। ମୁଁ ଯେତେବେଳେ ଯାଇଥିଲି ଚୁଲି ଖୋଳିବା ପାଇଁ ଏତେ କୁହୁଡ଼ା ନଥିଲା, ଏବେ ବହୁତ କୁହୁଡ଼ା ମାଡ଼ି ଆସିଲାଣି। ତ ଏବେ ଚାଲ ଘରକୁ ଯିବା, ବର୍ତ୍ତମାନ ଆଉ ଦୁଇଟା ଅର୍ଡ଼ର ଥିଲା ଆସିଯାଉଛି, ବର୍ତ୍ତମାନ ଆମେ ତାକୁ ରିସିଭ୍ କରିନେବା। ତ ଆଜି ହେଉଛି ଆମର ଯାଉର ଦିନ, ତ ଏପର୍ଯ୍ୟନ୍ତ କିଛି ହେଇନି, ମୁଁ ବି ଗାଧେଇନି, ଆଉ ଦୁଇଟା ଅର୍ଡ଼ର ଆସିବ, ଦେଖିବା କେତେବେଳେ ଆଣିକି ଆସୁଛନ୍ତି, ମୁଁ ରିସିଭ୍ କରିବା ଆଉ। ଛୁଟି ଅଛନ୍ତି ମୁଁ, ଆଚ୍ଛା ଏ କାନ୍ଦରିଆ। ତ ଦୁଇଟା ଜିନିଷ ଅର୍ଡ଼ର ହେଇଥିଲା, ବର୍ତ୍ତମାନ ଆସିଯାଇଛି, ତ ବର୍ତ୍ତମାନ ପାର୍ସଲ ଦୁଇଟା ଆସିଗଲା। ଆଉ ଏବେ ଯିବି, ମୁଁ ଭାବୁଛି ଗାଧେଇ ପଳେଇବି, ଆଉ ଗୋଟେ ପାର୍ସଲ ଆସିବାର ଅଛି। ସେ କ'ଣ ହେଉଛି ନା, ସେ ଭାଇ କହିଛନ୍ତି ମୁଁ ଆସିବି ଅଧଘଣ୍ଟା ପରେ, ଇଏ କଲେ 15 ମିନିଟ୍ ପରେ, ଏଇଟା ମୁଁ ରିସିଭ୍ କରିନେଲି ଦୁଇଟା ଜିନିଷ। ଆଉ ଗୋଟେ ଜିନିଷ ଅଛି ବଢ଼ିଆ ଜିନିଷଟା, ସେଇଟା ଏବେ ସେ ଭାଇ ଆଣିକି ଆସିବେ ସେପଟୁ, ଭାବୁଛି ମୋବାଇଲ ନେଇକି ଗାଧେଇ ପଳେଇବି ନା, ଥୋଇକି ଯିବି, ତାଙ୍କୁ କହିଦେଇଛି ଆସିବେ, ଦେଖିବା କ'ଣ ହେଉଛି, ଚାଲ ଗାଧେଇ ପଳେଇବା, ତାପରେ ଦେଖିବା କ'ଣ ହେଉଛି। ଆଉ ଭାଇ ଗାଧେଇ ଦେଉନାହାନ୍ତି, ଗାଧେଇ ଯାଇଥିଲେ, ଏ ପିକଅପ୍ଟା ବର୍ତ୍ତମାନ ଆସିଲା, ଯେଉଁଟା କହୁଥିଲି ଆପଣଙ୍କୁ, ଏଇ ଦୁଇଟା ଏଠି ଅଛି, ସେ ଦୁଇଟା ସେଠି ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ବହୁତ ସାରା ପିକଅପ୍ ଆସିଗଲା। ତ ଏବେ ମୁଁ ଯାଉଛି ଟିକେ ଛାଡ଼ିକି ଆଇଛି, ଯେଉଁଠି ଗାଧୋଉଥିଲି ଗାଡ଼ି ଆଣିଥିଲା, ହେଲା। ତ ଯିବା ସେଠି ତାକୁ ପିକଅପ୍ କରିକି ଆଣୁଛି ହେରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୋଇକି ଆସିକି ବର୍ତ୍ତମାନ ପୁରା ରେଡ଼ି ହେଇଗଲି, ଭୋକ ଲାଗିଲାଣି, ଖାଇନି, ତା ସାଙ୍ଗରୁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ସାରା ଜିନିଷ ଏଠି ରହିଛି, ୟାର ଫୁଲ୍ ଅନବକ୍ସିଂ ଭିଡ଼ିଓ ଆସିବ ଚ୍ୟାନେଲ୍ରେ। ଆଉ ଏଥିରେ ସବୁ କ'ଣ କ'ଣ ଅଛି, ଯେଉଁମାନେ ବ୍ଲଗ୍ ଦେଖିଛନ୍ତି ସେ କମେଣ୍ଟ କରି ଦେଖିବା, କାହାର କମେଣ୍ଟଟା ଠିକ୍ ହେଉଛି, କ'ଣ କ'ଣ ଜିନିଷ ଅଛି ସବୁ ଭିଡ଼ିଓ କ୍ୱାଲିଟି ଟିକେ ବେଟର୍ କରିବା ପାଇଁ। ଓକେ, ତ ଚାଲ ଯିବା ଖାଇଦେବା, ଖାଇସାରିକି ଯିବା ଠାକୁରଙ୍କ ପାଖକୁ। ଆପଣମାନଙ୍କୁ କହିଥିଲି ଆମର ଯାଉ ହେବ କେମିତି କ'ଣ, କ୍ଷୀରି ମାନେ ଛଣା ହେବ ପିଠାରେ ପାଣିରେ, ଆଉ ଯାଉଟା ହେବ କେତେ ବଢ଼ିଆ, ଠାକୁର ପାଖକୁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ କର। ତ ଏଇଟା ହେଉଛି ପାଣିରେ ଦେଖ ଛଣା ହେଉଛି ପିଠା, ଏଇଟା ସବୁଠୁ ବଢ଼ିଆ ଜିନିଷଟା, ଆଉ ଯାଉଟା ହେଲେ ଖାଇବାକୁ ମସ୍ତ ଲାଗିବ କି ନାହିଁ କହୁନି। ଦେଖ ପାଣିରେ ପିଠା ଛଣା ହେଉଛି, ଏଇଟା ସବୁଠୁ ବଢ଼ିଆ ଜିନିଷଟା ଦେଖ। ଯେତେବେଳେ ଯିବୁ ଦେଖିବୁ ଫଟୋ
तो देख पानी रेटा छणा हो बढ़िया जिनसा पिठाटा आ खाइबा बढ़िया लगे आ जाऊटा हो गले देखेबी आई भाई हाथ में कराई कि पानी पड़ू ये छणा ही देख ये अच्छे ये है आज सब चूना हाँ ये पोड़ाई अच्छे जाऊ करा हम तो यहाँ पानी देख छणा हो बढ़िया जिनसा कहले मुझे जाऊटा देखेबी आ तो मुझे भिडियो लेट सुट कर तो ये खाइबा पिठा आ जाऊ तो कौन है मुझे बोर कर देखे आसली घर तर जाऊटा केमती हुए देखे पारे पिठा खाली देखे आसली छाणा होता तो कह मुझे जो कहते टेक् चैनल पर अनबक्सींग भिड करा से करू करू टे हाल लगेगा तो एडिंग करी तो बो आसिक बर्तमान डाकिला तो बर्तमान टाइम हो गाँव तीन टा पर तो मुझे पड़ी हाल लगेगा बर्तमान आम खाइबा मुझे देखो पिठाटा कौन जाऊटा कौन टेस्ट मुझे देखेबी गोटे मिनट बैक कर देखा तो देखो यहीटा हूँ से पिठा ओके जो बिरी में पानी से छणा देखते है तो मुठा मुठा कर छणा होता देखते यहाँ यही रोचे जाऊ तो ये मुझे गोटे खाई देखा तर टेस्टा केमी लगे आपर ट्राए करेंगे मुझे ट्राए कर देखु सीरीयस मैं पूरा जबरदस्त लगुच यार आर वर्ष भिडियोटा पकई थी मतलब एवर्ष पकोच कहीं आप ट्राए करेंगे के चूना गुड़ है ये बिरी चूना पानी से छणाई है जबरदस्त लगुच ट्राए करेंगे खाई सारापर आस कमेंट करेंगे ये है तो बर्तमान खाइबा पीवा पूरा धमाल सरीगला बर्तमान पूरा फ्री पूरा एनर्ज आसगला खाई वर्षे के थर लेखे जाऊ और पिठा खावाक मिले सीरीज पूरा जबरदस्त लगे आपड़े ट्राए करेंगे जमती पानी रे चूना को आरी गोल छाणती छाणी आई पानी रे से चूना पकेबे गुड़ गुड़ पक भल घाटीदे है से चूना पकेबे जाऊटा हो ऑटोमेटिक जाऊ पिठा तर के ट्राए करेंगे घर जब भल न लगे आस भिडे कमेंट करेंगे भल लगे बढ़िया से कमेंट करेंगे आज भिडियो भल लगे सो लाइक करेंगे सेयर करेंगे चैनल को नुआ ना भिडियो देखिए सब्सक्राइब करेंगे आउ गोटे कथा हाँ काली हूँ होली ये भल भाव से सेयार करी तो आज भिडियो शेष होती देखा भिडियो एडिटिंग करवा पुणी भाणीज जीवार अच्छे छाड़ापी घर को तो भिडियो भल लगे सो लाइक करेंगे नुआ भिड बहुत जल्दी देखा तो बाय बाय टेक् केयर मैंने सतर गोटे बेले दुख लगे मुझे सकाल आस भिड सुट कर ज्यादा देखिले सो हसी केमी गले मैंने किसी कम धंदा ना भाया गोटे फिल है सीरीयसली मैंने बहुत कम धंदा ना कौन करिया किए बुझे कौन कर छाड़।